ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ welcome. ତ ଆମ ଏରିଆର ଜଣେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜଣେ ଭାଇ ଆମର ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କ ପରିଚୟ ପ୍ରଥମେ ନେବା। ଭାଇ, ଆପଣଙ୍କ ନାଁଟି? ସେ ପ୍ରିୟବ୍ରତ ଦେହୁରୀ। ପ୍ରିୟବ୍ରତ ଭାଇ ଆମର ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ ଆପଣ ଜାଣିଲେ ଖୁସି ହେବେ କି ତାଙ୍କର ପାରିବାରିକ ଅସୁବିଧା ବହୁତ ଥିଲା। କିଛି ବି ମାନେ ବହୁତ ସାରା ବାଧାବିଘ୍ନ ଥିଲା ପାଠ ପଢ଼ିବାରେ ଆଉ ତାଙ୍କର ବହୁତ ଅସୁବିଧା ଥିଲା। ତାପରେ ବି ସେ ସବୁ ପ୍ରକାର ପରିସ୍ଥିତିକୁ ମୁକାବିଲା କରି ଆଜି ତେଲକୋଇ ପରି ଏକ ଅଞ୍ଚଳରୁ ସେ ଯାଇକି ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଭାଇ, ଆପଣଙ୍କୁ ପ୍ରଥମେ ଆମ ଚ୍ୟାନେଲକୁ ସ୍ୱାଗତ। ଭାଇ, କ'ଣ କେତେ ସମୟ ଆପଣ ପରିଶ୍ରମ କରୁଥିଲେ, ଟିକେ ଆମ ଦର୍ଶକମାନଙ୍କୁ କହିଲେ ସେମାନେ ମୋଟିଭେଟ୍ ହେବେ। ଧନ୍ୟବାଦ ଭାଇ। ମୁଁ ସେମିତି ଆମର କୋଚିଂ, ମାନେ ଫ୍ରି କୋଚିଂ ଦିଆହେଉଥିଲା ଗରିବ ପିଲାମାନଙ୍କୁ। ସେଠି କ୍ଲାସ୍ ହୁଏ ପ୍ରାୟ 6ରୁ 6 ଘଣ୍ଟା ପାଖାପାଖି। ତାପରେ ସେଲ୍ଫ ଷ୍ଟଡି ଆମେ ଯେତେ କରିପାରୁ, ଯେତିକି ଟାଇମ୍ ଥାଏ ସେତିକି କରୁ। ଆପଣ କେତେ ଘଣ୍ଟା ଡେଲି ବେସିସ୍ରେ, କେତେ ଘଣ୍ଟା ଗୋଟେ ରଖିଥାନ୍ତି କି ଏତିକି ସମୟ ମୁଁ ପଢ଼ିବି, ନା ସେମିତି କିଛି ଟାର୍ଗେଟ୍ ନଥାଏ ଭାଇ? ନା, ମାନେ ଏମିତି କ୍ଲାସ୍ ପରେ ଆମର ସେଲ୍ଫ ଷ୍ଟଡି ଟାଇମ୍ ଯେତିକି ଥାଏ, ତାପରେ ଆମେ ବାଛିକି ସେଇ 6ରୁ 8 ଘଣ୍ଟା ନିଜେ ସେଲ୍ଫ ଷ୍ଟଡି। ଡେଲି ଗୋଟେ ଆଭରେଜରେ 6ରୁ 8 ଘଣ୍ଟା ଆପଣ ନିଜ ପାଇଁ ନିଜେ ସେଲ୍ଫ ଷ୍ଟଡି ପଢ଼େ ଆଉ ପାଇଁ ଟାଇମ୍ ବାହାର କରନ୍ତି। ହଁ, ନିଜେ କ୍ଲାସ୍ କ୍ଲାସ୍ ବି ହୁଏ ସେ 6-8 ଘଣ୍ଟା। ଆପଣ ୟା ପୂର୍ବରୁ କେଉଁଠି ପଢ଼ୁଥିଲେ? ଭୁବନେଶ୍ୱରରେ? ଆଜ୍ଞା। କେଉଁ କଲେଜରେ ପଢ଼ୁଥିଲେ? ନା, ଜିନ୍ଦଗି ଫାଉଣ୍ଡେସନ୍ ଗୋଟେ ମାନେ ଫାଉଣ୍ଡେସନ୍ ଅଛି, ଏନଜିଓ ଟାଇପ୍, ଯିଏକି ଆମ ଗରିବ ପିଲାମାନଙ୍କୁ ହେଲ୍ପ କରେ। ଆଚ୍ଛା, ୟା ପରେ ଭାଇ କ'ଣ ସବୁ ଲକ୍ଷ୍ୟ ରହିଛି? ଏବେ ତ କଲେଜ ଆସିଲା ପରେ ଦେଖିବା କେଉଁ ଫିଲ୍ଡରେ ଭଲ ଆଶା ଅଛି, ସେଇ ଫିଲ୍ଡରେ ଯିବାକୁ ଚେଷ୍ଟା। ଆଚ୍ଛା, ନିଟ୍ର ଟୋଟାଲ୍ ଆମର କେତେ ମାର୍କ ଆପଣ ରଖିଛନ୍ତି? 720ରୁ 700। 720ରୁ 700, ମାନେ ଆଉ ଜଷ୍ଟ 20 ମାର୍କ ସର୍ଟଫଲ୍, ନହେଲେ ପୁରା ଫୁଲ୍କୁ ଫୁଲ୍ ମାର୍କ ରହିଥାନ୍ତା। ଆଉ ଭାଇ, ଆମର ଯେତେ ବି ପିଲା ୟା ପରେ ଶିକ୍ଷା ଲାଇନରେ, ଏଜୁକେସନ୍ ଲାଇନରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ? ହଁ, ସେମିତି ହାର୍ଡ଼ୱାର୍କ କରନ୍ତୁ, ଆଉ କିଛି ଫଳ ବିଷୟରେ ଏମିତି ଚିନ୍ତା କରନ୍ତୁନି, ପରିଶ୍ରମ କରି ଚାଲନ୍ତୁ। ପରିଶ୍ରମ କଲେ ଫଳ ନିହାତି ମିଳିବ। ହଁ। ଆଉ ଭାଇ, ଆପଣଙ୍କୁ ଆମର ବେଷ୍ଟ ଅଫ୍ ଲକ୍ ରହିଲା। ଆପଣ ନିଟ୍ ପରୀକ୍ଷା, ୟା ପରେ ଆହୁରି ବି ଯାହା ଯାହା ଏକ୍ଜାମ୍, ୟା ପରେ ଆଉ କ'ଣ କ'ଣ ପ୍ରିପେୟାର ହେଉଛନ୍ତି? ନା, ଏବେ ତ ସରିଲା। ଏବେ ଡକ୍ଟର ମେଡ଼ିକାଲ ଲାଇନ୍ ଗଲା। ଏବେ ଏମବିବିଏସ୍ କମ୍ପ୍ଲିଟ୍ ହେଲା ପରେ ଯାଇକି ଯାହା ଦେଖ। ଭବିଷ୍ୟତରେ ସ୍ୱାସ୍ଥ୍ୟ ସେବା ପ୍ରତି ଆପଣ ଧ୍ୟାନ ଦେବେ, ଲୋକମାନଙ୍କର ସ୍ୱାସ୍ଥ୍ୟ, ମେଡ଼ିକାଲ ଲାଇନ୍ ଯାଇକି ଆଉ। ଆଜ୍ଞା। ଆଉ ଭାଇ, ଏଇ ଯେଉଁ ଆପଣ ଏଇ ଆଜି ସକ୍ସେସଟି ପାଇଛନ୍ତି, ୟା ୟା ପଛରେ ପରିବାରର ଆଉ ଆମର ଆପଣଙ୍କର ପରିବାରର କେମିତି କ'ଣ ନା ଗୁରୁଜୀ ଗୁରୁମା ମାନଙ୍କର କେମିତି କ'ଣ ହାତ ରହିଛି, ମାନେ କେତେ ପରିଶ୍ରମ ତାଙ୍କର ବି କିଛି ରହିଛି ନା ନାହିଁ? ହଁ, ସେ ତ ସମସ୍ତ ମାନେ ଆମ ପରିବାରରେ ବହୁତ ମୋତେ ସପୋର୍ଟ କରିଛନ୍ତି ସେ ଜର୍ଣ୍ଣି ପୁରା। ଆଉ ଟିଚରମାନଙ୍କୁ ବି ବହୁତ ଧନ୍ୟବାଦ ଦେବି, ସେମାନେ ଏତେ ଭଲ ପଢ଼ଉଥିଲେ। ଭାଇ, ଆଉ ଗୋଟେ କଥା ଆପଣଙ୍କୁ ଆମେ ପଚାରିବୁ। ଯେତେବେଳେ ଗୋଟେ ଭଲ ଲାଇନରେ ଆମର ଲୋକମାନେ ସାଧାରଣତଃ ବର୍ତ୍ତମାନ ବି ସୋସିଆଲ ଆୱାରନେସ୍ ହେଇନାହିଁ କି ଲୋକମାନେ ଭାବୁଛନ୍ତି ଭଲ ପାଠ ପଢ଼ାପଢ଼ି କରିବା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହେବ ଆଉ ବହୁତ ପଇସା ବର୍ତ୍ତମାନ ଖର୍ଚ୍ଚ ହେବ, ଆପଣ ଏଥିରେ କ'ଣ କହିବେ? ଆପଣ ତ ମାନେ ଟିକେ ପାରିବାରିକ ବ୍ୟାକଗ୍ରାଉଣ୍ଡ ଆପଣଙ୍କର ଖରାପ ଥିଲା, ତଥାପି ଆପଣ ସକ୍ସେସ୍ ହେଇଛନ୍ତି। ତ ଏଇ ଯେଉଁ ଫାଇନାନ୍ସିଆଲ ଇଏଟାକୁ ଦେଖାନ୍ତି ଲୋକମାନେ କି ଏତିକି ପଇସା ଖର୍ଚ୍ଚ ହେବ, ଇଏ ଖର୍ଚ୍ଚ ହେବ, ତ ଏଇଟା ଆପଣ କ'ଣ କହିବେ? ମାନେ ଯାହା ପାଖରେ କମ୍ ପଇସା, ଟିକେ ଆର୍ଥିକ ଅବସ୍ଥା ବି ଯାହାର ଇଏ ଅଛି, ସିଏ ଭଲ ଷ୍ଟଡି କରିପାରିବ ନା ନାହିଁ ଭାଇ? ହଁ ଭାଇ, ନିଶ୍ଚୟ। କି ସେମିତି ଏତିକି ମାନେ ଆମ ଫିଲ୍ଡରେ ତ କହିବି, ମୋର ଏବେ ଯେଉଁ 5 ବର୍ଷ ଏମବିବିଏସ୍ ହେବ, ଗଭର୍ଣ୍ଣମେଣ୍ଟ ଯଦି ଭଲ ଏମ୍ସରେ ହେଇଗଲା ତ 5 ବର୍ଷ ଯାକ ପ୍ରାୟ 5000 ପାଖାପାଖି ଏମିତି ହଷ୍ଟେଲ ଆଉ ଏଜୁକେସନ୍। ଖାଲି ଯାହା ଖାଇବା ପଇସାଟା ଦେବାକୁ ପଡ଼ିବ। ଖାଇବା ପଇସା ବି ବହୁତ କମ୍, ସେଗୁଡ଼ା ବି ସ୍କଲାରସିପ୍ ମିଳିଯିବ। ତ ଏମିତି ଆର୍ଥିକ ଅବସ୍ଥା ଏଠି କିଛି ନାହିଁ, ନିଜର ଟ୍ୟାଲେଣ୍ଟ ଉପରେ ଡିପେଣ୍ଡ କରେ। ଆଚ୍ଛା, ଯାହାର ଇଚ୍ଛା ଶକ୍ତି ଭଲ ଥିବ, ଭଲ ଯାହାର ଗୋଟେ ମାନେ ମୋଟିଭେସନ୍ ଟିକେ ଅଲଗା ଟାଇପ୍ର ଥିବ, ସେ ନିହାତି, ଯାହାର ସେଲ୍ଫ ବିଲିଭ୍ ଥିବ, ସେ ନିହାତି ମାନେ କମ୍ ଖର୍ଚ୍ଚରେ ବି ପାଠ ପଢ଼ିପାରିବ। ତ ଭାଇ, ଆପଣଙ୍କୁ ବେଷ୍ଟ ଅଫ୍ ଲକ୍ ରହିଲା। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆପଣ ଆଗକୁ ଆହୁରି ଏମିତି କୃତକାର୍ଯ୍ୟ ହୋଇ ଚାଲନ୍ତୁ। ଆଉ ଆଜି ଏ ଭିଡ଼ିଓଟିକୁ ଏଇଠି ୱାଇଣ୍ଡ ଅପ୍ କରିବା। ତ ସାଙ୍ଗମାନେ, ଏଠୁ ଗୋଟେ ଆମକୁ ଶିକ୍ଷା ମିଳିଲା, ଯିଏ ମାନେ ନିଜର ଆତ୍ମବିଶ୍ୱାସ ଯାହାର ବଡ଼ ଅଛି, ସେ କିଛି ବି କରିପାରେ ଦୁନିଆରେ, କିଛି ବି ଅସୁବିଧା ନାହିଁ। ତ ଭାଇ, ଆପଣଙ୍କୁ ଆମ ଆପଣଙ୍କର ବାକି ଜର୍ଣ୍ଣି ପାଇଁ ବହୁତ ବହୁତ ସ୍ୱାଗତ। ଆପଣ ଲାଇଫରେ ନିହାତି ସକ୍ସେସ୍ ପାଆନ୍ତୁ, ଏମିତି ଆଗକୁ ବଢ଼ି ଚାଲନ୍ତୁ। ଆପଣଙ୍କ ପ୍ରତି ସମସ୍ତଙ୍କର ସପୋର୍ଟ ଏମିତି ରହୁ।